ଏଇଟା କଣ ମଣ୍ଡା ପିଠା ହଉଛି। ଚାଉଳ ବାଟିକି ନଥିଲୁ, ଟିଉସନ ଯାଇଥିଲୁ। ଚାଉଳ ବାଟିନି, କାକଳି ଜନ୍ତିନି, ଛେନା ଆଉ ନଡ଼ିଆକୁ କୋରିକି ତାକୁ ପୁର ବନେଇକି ଗୁଡ଼ ପକେଇକି ଏଇଟା କରୁଛୁ। ଏଇଟା କରନ୍ତି ସବୁ। ବାହାର ପକେଇନା ଅଇଁଠା କରନ୍ତି। ହାତ ଧୋଇକି ପନିକି ବାଜିଲା ନା କେତେ ଜୋର। ଅଇଁଠା କରନ୍ତିନି, ତାକୁ ଖାଇବେ କି କଣ ଦବୁ କଣ କାହାର ଦିଆଯିବ। ଅଇଁଠା କଣ କରନ୍ତି, ଅଇଁଠା ହାତରେ କରନ୍ତିନି। ଏଟା ମଣ୍ଡା ପିଠା ହବ। ଖାଇନୁ? ଖାଇଛୁ କିନ୍ତୁ ଜାଣିନ। ଭଲ ଲାଗେନି? ଆଉ ତୋରି ପାଇଁ ଗଳି ପଡୁଛି ଛୋଟଟା ମାନେ ତୋରି ପାଇଁ ବନେଇଛି। ଆସେ ଏଇଟା କଣ ପୁର ଦେଇଦବା। ଛେନା ପରଟା ଦେଲେ ଭଲ ଲାଗେ। ପୁରା ପ୍ରବଳ ପୁର ଦେଇଦେବି। ଟିକେ ପାଣି ହାତ ହେଇଗଲେ ପିଠା ଗୋଲ ଗୋଲ ସାଙ୍ଗମାନେ ଦେଖନ୍ତୁ ମଣ୍ଡା ପିଠା ରସଗୋଲା ଭଳିଆ। ରସଗୋଲା ଯା ମଣ୍ଡା ପିଠା ଏମିତି ଆଗରୁ ଆମେ ଛୋଟ ଥିଲୁ, ଯେତେବେଳେ ତୁ ଆଈ ବନଉଥିଲା ଏଇଭଳିଆ ମୁଁ ବି ମୋ ମା ପାଖରେ ବନଉଥିଲି। ଆମର ବହୁତ ହୁଏ, 2 କିଲୋ 2.5 କିଲୋ 3 କିଲୋ। ପରିବାର ଆମର 12 ଜଣ ଥିଲେ, ଜଏଣ୍ଟ ଫ୍ୟାମିଲି। 12 ଜଣ ଫ୍ୟାମିଲି, ସେଥିପାଇଁ 3 କିଲୋ ଚାଉଳ ହେଲେ ବି ଆମକୁ ନଥିବ। ଆମ ଫ୍ୟାମିଲି ମୋ ଦାଦା ଖୁଡ଼ି ଆଉ ଗୋଟେ ଦାଦା ଖୁଡ଼ି ପିଇସି କୁସୁମା ମୋ ଜେଜେ ମୋ ଜେଜେମା ଆଉ ମୁଁ, ଆମେ ଭାଇ ଭଉଣୀ 4 ଜଣ। ବାପା ମା କେତେ ଜଣ ହେଲେ? ଆମେ ଭାଇ ଭଉଣୀ 4 ଜଣ, ବାପା ମା 6 ଜଣ, ଦାଦା ଖୁଡ଼ି 7-8 ଜଣ।